ରୂପା ପ୍ରତ୍ୟେକ ସନ୍ଧ୍ୟାରେ ଗାଁର ପୁରୁଣା ବରଗଛ ତଳେ ବସି ପଢ଼ୁଥିଲା। ତାର ମା ବିଲରେ ମଜୁରୀ କରୁଥିଲେ। ସେ ବହୁତ କଷ୍ଟ କରିଥିଲେ ମଧ୍ୟ କିନ୍ତୁ ଆଖିରେ ଥିଲା ଏକ ସ୍ୱପ୍ନ, ଯେମିତି ବି କରି ତାଙ୍କ ଝିଅକୁ ଡାକ୍ତର କରେଇବେ। ଏକଦିନରେ ଜମା ନକରିବାରୁ ନୋଟିସ୍ ଆସିଲା। ଘରେ ଆସି ରୂପା ଥରୁଥିବା ହାତରେ ଚିଠିଟା ମା ଅଙ୍କୁ ଦେଲା। ମା ହାଲୁକା ହସି କହିଲେ, ଚିନ୍ତା କର ନାହିଁ, ମୁଁ ଦେଖି ନେବି। ରାତି ହେଲା। ରୂପା ଦେଖିଲା ମା ପୁରୁଣା ଧୂଳି ପଡ଼ିଥିବା ଟ୍ରଙ୍କଟା ଖୋଲୁଛନ୍ତି। ଭିତରୁ ବାହାରୁଛି କିଛି ପଡ଼ିଥିବା ଚିଠି, ତାଙ୍କ ପିତାଙ୍କର ଶେଷ ଚିଠିଗୁଡ଼ିକ, ଯିଏ ଏବେ ଏହି ଦୁନିଆରେ ନାହାନ୍ତି। ମା ଚିଠିଗୁଡ଼ିକୁ ଧୀରେ କହିଲେ, ତୋର ମଧ୍ୟ ଭରିଯିବ, ତୋର ବାପାଙ୍କର ସ୍ୱପ୍ନ ମଧ୍ୟ। ପଢ଼ ଝିଅ, ଭଲ କରି ପଢ଼। ମା କ୍ଷେତରେ ଦୁଇଗୁଣା କାମ କଲେ। କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ପଇସା ସଞ୍ଚୟ କରିଲେ। ରୂପା ପରଦିନ ଫିସ୍ ଜମା କଲା। ଆଖିରେ ଆଞ୍ଚଳ ଥିଲା, କିନ୍ତୁ ହୃଦୟରେ ଜଳୁଥିଲା ଏକ ଅଗ୍ନି। ମା ଅଙ୍କ ସ୍ୱପ୍ନ ପାଇଁ, ବାପାଙ୍କ ପ୍ରତିଜ୍ଞା ପାଇଁ। Please like, share and subscribe.